ପଟିଆ ଜିଲ୍ଲାରେ ରାଜ୍ୟ କୃଷକ ସମ୍ମିଳନୀ ଜୁନ୍ 2 ଓ 3 ତାରିଖରେ। ପ୍ରଥମ ଥର ପାଇଁ ଅଖିଳ ଭାରତ କୃଷକ ସଭାର 23ତମ ରାଜ୍ୟ ସମ୍ମିଳନୀ ଆସନ୍ତା ଜୁନ୍ 2 ଓ 3 ତାରିଖରେ ପଟିଆ ଜିଲ୍ଲାର ନୂଆବନ୍ତଠାରେ ଥିବା ରାମକୃଷ୍ଣ ପତି ସ୍ତୁତିପୀଠ ପରିସରରେ ଅନୁଷ୍ଠିତ ହେବ। ଏହି ଦୁଇଦିନିଆ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନିର୍ବାଚିତ 400 କୃଷକ ନେତାମାନେ ଯୋଗଦାନ କରିବେ। ଅତୀତରେ କୃଷକମାନେ ଏକତ୍ରିତ ହୋଇ ବନ୍ୟା ଦାଉ ଓ ରୁଷ ଜମିକୁ ବାଲିଚୋରରୁ ରକ୍ଷା କରିବା ପାଇଁ ବାନ୍ଧିଥିଲେ ପଟିଆ ବନ୍ଧ। ଏହା ଥିଲା କୃଷକମାନଙ୍କର କୋଣାର୍କର ପଟିଆ ବନ୍ଧ। ସେ ଅତୀତର କୃଷକ ସଂଗଠନକୁ ସମ୍ମାନ ପ୍ରଣାମ କରିବା ପାଇଁ ପ୍ରଥମ ଥର ପାଇଁ ରାଜ୍ୟ କୃଷକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନିର୍ବାଚିତ 500 କୃଷକ ନେତାମାନେ ସମ୍ମିଳନୀରେ ଯୋଗଦାନ କରିବେ। ରହିବା ଖାଇବାର ସୁବ୍ୟବସ୍ଥା କରାଯାଉଛି। ଅଭ୍ୟର୍ଥନା କମିଟିର ପୃଷ୍ଠପୋଷକ ପୋଷାକ ବିଧାୟକ ସୁଶାନ୍ତ କୁମାର ରାଉତ, ଆଶିଷ କାନୁନଗୋ, ଶଶିଭୂଷଣ ସ୍ୱାଇଁ ଅନ୍ୟମାନେ ସ୍ଥାନ ପାଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଅଭୟବଳ ଜେନା, କୃଷକ ନେତା ଶଶିଭୂଷଣ ସ୍ୱାଇଁ, ଆଶିଷ କାନୁନଗୋ, 19/6/91, 8C 714, C D Naba Singh, ଭ୍ରମ ସମ୍ପାଦକ ନୃସିଂହ ବେହେରା, ଜୋନ୍ ସଭାପତି ଅମୟ କୁମାର ପଟ୍ଟନାୟକ ଓ ବସନ୍ତ ପାଇକରାୟ ଉପସ୍ଥିତ ଥିଲେ। ନମସ୍କାର, ମୁଁ ଭାରତୀୟ କ୍ଷେତ ମଜୁରୀ ୟୁନିୟନର ସହ ସମ୍ପାଦକ ଶଙ୍କର ବାରିକ। ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆମର 2 3 ଖୋର୍ଦ୍ଧା ଜିଲ୍ଲାର ପଟିଆ କିଲ୍ଲାରେ ଆଗକୁ କେମିତି ଆମେ ସମସ୍ତେ ଏକଜୁଟ ହେବୁ, ଆମର ମୁଦ୍ଦା କ'ଣ। 30ଟା ଜିଲ୍ଲାରେ ଆମେ ସବୁ ଜାଗାରେ ଯାଇକି କଥାବାର୍ତ୍ତା କରିକି ଆସିଛୁ ସବୁ ମୂଲିଆ ମଜୁରିଆଙ୍କ ସାଙ୍ଗରେ। ଆମର ମୁଦ୍ଦା କ'ଣ? ଲୋକ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କୁ ଆମେ କଥା କହିଛୁ ଯେ ଆମର ମୂଲିଆ ଲୋକଙ୍କୁ 600ରୁ 700 ଟଙ୍କା ମଜୁରୀ ଦେବେ। ତା ସହିତ 200 ୟୁନିଟ୍ ଏମିତି ମାଗଣା, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ଇଏ ଯେଉଁ ଟାଟା କ୍ୟାପିଟାଲ ଟାଟା ସହିତ ଯେଉଁ ସମଝୋତା କରିଛନ୍ତି, ଆମେ ତା ଦେହରେ 200 ୟୁନିଟ୍ ମାଗଣା କେମିତି ଆମକୁ ବିଜୁଳି ମିଳିବ। ତା ସହିତ ଏଇ ଯେଉଁ ଚାଷୀ ଯେଉଁ ମରୁଛନ୍ତି ଆମ ରାଜ୍ୟରେ, ଆମେ ଚାହୁଁଛୁ ଯେ ଏଇଠି ତାଙ୍କୁ ସବୁ କିଛି ମିଳିଲେ ସେମାନେ ଆଉ ବାହାର ରାଜ୍ୟକୁ ଯାଆନ୍ତେ ନାହିଁ। ସେଥିପାଇଁ ଆମେ ଆଗକୁ 30ଟା ଜିଲ୍ଲାରୁ ସମସ୍ତେ ଏକଜୁଟ ହେଇକି ଏ ବିଷୟରେ ଆଲୋଚନା କରିବୁ। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଆସିବେ ସେଦିନ। ଓଡ଼ିଶାର ଯେତେ ଅଛନ୍ତି, ଯେତେ ଜିଲ୍ଲାର ସବୁ ଲୋକଙ୍କ ପାଖକୁ ଆପଣ କେମିତି କଥା ପହଞ୍ଚେଇବେ। ଆଉ ମୁଁ ନୃସିଂହ ବେହେରା। ଆମର 23ତମ ରାଜ୍ୟ ସମ୍ମିଳନୀର ମୁଁ ପରିଚାଳନା ସମ୍ପାଦକ। ଆମର ଉଦ୍ଦେଶ୍ୟ ହେଲା କୃଷି ବଞ୍ଚୁ, କୃଷକ ବଞ୍ଚୁ। କୃଷକ ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ବର୍ତ୍ତମାନ ଆମର ବିଶେଷ ଧାନ ଦର ଯେମିତି ସରକାର ଯେ କରୁଛନ୍ତି, 3000 ଟଙ୍କା ମୂଲ୍ୟ ଦିଆଯାଉ, ଏମ୍ଏସ୍ପିଟା ଲାଗୁ କରାଯାଉ। ପ୍ରତି ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର କରାଯାଉ, ଯେଉଁଥିରେ ଚାଷୀ ପନିପରିବା ଫସଲ ସଂରକ୍ଷିତ ରଖିପାରିବ। ଆମକୁ ଆଉ ୱେଷ୍ଟ ବେଙ୍ଗଲ ହେଉ କିମ୍ବା ଅନ୍ୟ ଦୂର ଆନ୍ଧ୍ରପ୍ରଦେଶ ହେଉ କି ଗୁଜୁରାଟ ନାସିକରୁ ପିଆଜ ଆଣିବାକୁ ପଡ଼ିବ ନାହିଁ। ତେଣୁ ଶୀତଳ ଭଣ୍ଡାର ସବୁ ଜିଲ୍ଲାରେ ହେଲେ, ସବୁ ବ୍ଲକରେ ହେଲେ ଆମର ସୁବିଧା ହେଇପାରିବ ଚାଷୀମାନଙ୍କର। ଏଇଟା ହେଉଛି ଆମର ମୁଖ୍ୟ ଦାବି। ତା ବାଦେ ଚାଷୀମାନଙ୍କର ଯେଉଁ ରହିଛି ପେନସନ୍, ତାଙ୍କର ମୂଲ୍ୟ ବୃଦ୍ଧି, ପ୍ରତି ପଞ୍ଚାୟତରେ ଗୋଟିଏ ଧାନ ମଣ୍ଡି, ସରକାରୀ ମଣ୍ଡି ଖୋଲିବା ଦରକାର, ଯେଉଁଗୁଡ଼ାକ ବର୍ତ୍ତମାନ ଚାଷୀମାନେ ହଇରାଣ ହେଉଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ଟୋକନ୍ ପାଇଲେ ମଧ୍ୟ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ୁଛି, ପଇସା ମଧ୍ୟ ଠିକ୍ ସେ ଟାଇମ୍ରେ ପାଉନାହାନ୍ତି। ଇଏ ହେଉଛି ସମ୍ମିଳନୀର ଆଲୋଚନାର ବିଷୟବସ୍ତୁ। ତେଣୁ ଏହି ସମ୍ମିଳନୀ ଆଜି ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ଚାଷୀ ପ୍ରତିନିଧିମାନେ ଯୋଗ ଦେବେ, ଆଲୋଚନା କରିବେ, ନୀତି ନିର୍ଦ୍ଧାରଣ କରିବେ। ଆଶିଷ କାନୁନଗୋ, ଜାତୀୟ ଉପସଭାପତି, ଅଖିଳ ଭାରତ କୃଷକ ସଭା। ଅଖିଳ ଭାରତ କୃଷକ ସଭାର ରାଜ୍ୟର 23ତମ ରାଜ୍ୟ ସମ୍ମିଳନୀ ଐତିହାସିକ ସ୍ଥାନ ପଟିଆ କିଲ୍ଲାରେ ଜୁନ୍ 2 ଏବଂ 3, 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏ ସମ୍ମିଳନୀରେ ଆମେ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଏ ସମସ୍ୟାରେ କିଭଳି ଭାବରେ ଚାଷୀ ତା'ର ଧାନକୁ ବିକ୍ରି କରିପାରିବ ଏବଂ ଚାଷୀ କିଭଳି ଭାବରେ ବିଦ୍ୟୁତ ରିହାତି ପାଇପାରିବ, ଚାଷୀ କିଭଳି ଭାବରେ ତା'ର ଯେଉଁ ଦର 3000 ଟଙ୍କା ଦର ପାଇପାରିବ ଏବଂ ତା ସହିତ ପ୍ରତ୍ୟେକ ଚାଷୀକି 6000 ଟଙ୍କା ପେନସନ୍ କେମିତି ମିଳିପାରିବ ଏବଂ ଜଳସେଚନ ବ୍ୟବସ୍ଥା ପାଇଁକି କିଭଳି ଭାବରେ ସମସ୍ତ ଜମିକି ଜଳସେଚନ କରାଯାଇପାରିବ, ଏ ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହେବ। ଏବଂ ଏ ସମ୍ମିଳନୀରେ ଆଲୋଚନା ହେଲା ପୂର୍ବରୁ ଆମେ ଓଡ଼ିଶାର 500 ପ୍ରତିନିଧି, ବଛା ବଛା ପ୍ରତିନିଧି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, 30ଟି ଜିଲ୍ଲାରୁ ଏମାନେ ଆସିକରି ପଟିଆରେ ପହଞ୍ଚିବେ ଏବଂ ସେଥିପାଇଁକି ଏକ ଅଭ୍ୟର୍ଥନା କମିଟି ଗଠନ କରାଯାଇଛି। ସେ ଅଭ୍ୟର୍ଥନା କମିଟିର ସଭାପତି ଭାବରେ ତତ୍କାଳୀନ ଯେଉଁମାନେ ପଟିଆ ବନ୍ଧର ଯେଉଁମାନେ ବିନ୍ଧାଣୀ ବନମାଳୀ ଜେନାଙ୍କ ପୁତ୍ର, ସୁପୁତ୍ର ସେ ଅଛନ୍ତି, ଅଭୟ କୁମାର ବଡ଼ଜେନା ଅଛନ୍ତି। ତା'ର ସମ୍ପାଦକ ଭାବରେ ଆମର ଚାଷୀ, ଏ ଅଞ୍ଚଳର ଚାଷୀ ନେତା ନୃସିଂହ ବେହେରା ଅଛନ୍ତି ଏବଂ ତାଙ୍କ ସହିତ ସହଯୋଗ କରୁଛନ୍ତି ଆମର ଅଖିଳ ଭାରତ କୃଷକ ସଭାର ଯିଏ ରାଜ୍ୟର ସଭାପତି ଅଛନ୍ତି ଶଶିଭୂଷଣ ସ୍ୱାଇଁ। ତେଣୁ ଏମାନଙ୍କର ମିଳିତ ଉଦ୍ୟମରେ ଏବଂ ଏ ଅଞ୍ଚଳର ପାଖାପାଖି 200ରୁ 250 ସାଥୀ ଯେଉଁମାନେ ସମ୍ମିଳନୀକି ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଏ ସମ୍ମିଳନୀ ସଫଳ ହେବ। ଆଗାମୀ ଦିନର ଲଢ଼େଇ ପାଇଁକି ସମସ୍ତ କାର୍ଯ୍ୟକ୍ରମ ଏ ସମ୍ମିଳନୀରେ ଆମେ ପ୍ରସ୍ତୁତ କରିବୁ। ଏ ବିଷୟରେ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି କି? ଆମେ ରାଜ୍ୟ ସରକାରଙ୍କୁ ଆମେ ୟା ପୂର୍ବରୁ ଆମେ ମାର୍ଚ୍ଚ ମାସରେ ଆମେ ରାଜ୍ୟର କୃଷିମନ୍ତ୍ରୀଙ୍କୁ ଏକ ଦାବିପତ୍ର ଆମେ ଦେଇଛୁ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଆମେ ଏକ ଦାବିପତ୍ର ଦେଇଛୁ। ଆମେ କହିଛୁ, ଯଦି ଏହା କାର୍ଯ୍ୟକାରୀ ନ ହୁଏ, ଚାଷୀର ସମସ୍ୟାର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ର ହେବ। ସେଇଥିପାଇଁକି ଆମେ ସମ୍ମିଳନୀରେ ସମସ୍ତ କଥା ନିଷ୍ପତ୍ତି ଗ୍ରହଣ କରିବୁ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।